ଇତିହାସ ପାଲଟିବାକୁ ଯାଉଛି ଲ୍ୟାଣ୍ଡଲାଇନ୍ସ ଫୋନ୍ ସେବା। ଟେଲିକମ୍ ରେଗୁଲେଟୋରୀ ଅଥରିଟି ଅଫ୍ ଇଣ୍ଡିଆ ବା ଟ୍ରାଏର ରିପୋର୍ଟ ଅନୁସାରେ ଓଡ଼ିଶାରେ କମିଛି ଲ୍ୟାଣ୍ଡଲାଇନ୍ ଗ୍ରାହକଙ୍କ ସଂଖ୍ୟା। ଖାଲି ଓଡ଼ିଶା ନୁହେଁ, ସାରା ଦେଶରେ ଏହି ଅବସ୍ଥା। ମୋବାଇଲ୍ ଫୋନ୍ର ବ୍ୟବହାର ଯେତିକି ଦ୍ରୁତ ଗତିରେ ବଢ଼ୁଛି, ତାଠାରୁ ଅଧିକ ଗତିରେ କମୁଛି ଲ୍ୟାଣ୍ଡଲାଇନ୍ ଫୋନ୍। ଦିନ ଥିଲା ଏହି ଲ୍ୟାଣ୍ଡଲାଇନ୍ ଫୋନ୍ ଆଭିଜାତ୍ୟର ପ୍ରତୀକ ଭାବେ ଗଣାଯାଉଥିଲା, କିନ୍ତୁ ଏବେ ଏହା ଇତିହାସ ପାଲଟିବାକୁ ବସିଲାଣି। ଟ୍ରାଇର ରିପୋର୍ଟ କହୁଛି ଏବେ ସାରା ଓଡ଼ିଶାରେ ମାତ୍ର 2 ଲକ୍ଷ ଲ୍ୟାଣ୍ଡଲାଇନ୍ କନେକ୍ସନ୍ ହିଁ କାମ କରୁଛି। ଘରେ ଯେତେବେଳେ ଲ୍ୟାଣ୍ଡଲାଇନ୍ ଫୋନ୍ର ରିଙ୍ଗ ବାଜି ଉଠେ, ସେତେବେଳେ ଯିଏ ଯେଉଁଠି ଥାଏ ଧାଇଁ ଆସିଥାଏ ଫୋନ୍ ଉଠାଇବାକୁ। କିନ୍ତୁ ମୋବାଇଲ ଓ ଇଣ୍ଟରନେଟ୍ ଯୁଗରେ ଟାଇପରାଇଟର, ଫ୍ୟାକ୍ସ ମେସିନ୍ ଭଳି ଇତିହାସ ପାଲଟିବାକୁ ବସିଛି ଲ୍ୟାଣ୍ଡଲାଇନ୍ ସେବା। ଟେଲିକମ୍ ରେଗୁଲେଟୋରୀ ଅଥରିଟି ଅଫ୍ ଇଣ୍ଡିଆ ବା ଟ୍ରାଇର ରିପୋର୍ଟ ଅନୁସାରେ ଓଡ଼ିଶାରେ BSNL ଗତ ଜୁନ୍ ମାସରେ ଗ୍ରାହକଙ୍କ ସଂଖ୍ୟା 2,14,462 ଥିବାବେଳେ ଜୁଲାଇରେ ଏହା ଖସି 2,09,793 ଖସିଛି। ଗୋଟିଏ ମାସ କମିଯାଇଛନ୍ତି 4,669 ଗ୍ରାହକ। କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଏହି ଅବସ୍ଥା। ମୋବାଇଲ ଫୋନ୍ର ବ୍ୟବହାର ଯେତିକି ଦ୍ରୁତ ଗତିରେ ବଢ଼ୁଛି, ତାଠାରୁ ଅଧିକ ଗତିରେ କମୁଛି ଲ୍ୟାଣ୍ଡଲାଇନ୍ ଫୋନ୍। ଥରେ ଡେଟ୍ ହେଲା, ସେ 5 ଦିନ ପରେ ଯାଇ ଠିକ୍ ହେବ। ତାପରେ ଦେଖନ୍ତୁ, ଆପଣଙ୍କୁ ଯେଉଁ ଯାହା କହିଲି ଫିକ୍ସ ପ୍ରାଇସ୍, ଆପଣଙ୍କୁ ପୋଷ୍ଟ ଡେଟ୍ ମାନେ ପୋଷ୍ଟ ପେଡ୍ କେତେ ଟଙ୍କା ବିଲ୍ ବି ଆସେ, ସେମିତି ଦେଖିଲେ ଆଉ ଏମାନେ ମୋବାଇଲରେ ଯେତେ ପ୍ରକାର ସୁବିଧା, ଏଥିରେ ସେତେ ପ୍ରକାର ସୁବିଧା ନାହିଁ। ଟ୍ରାଇର ରିପୋର୍ଟ ଅନୁସାରେ ଜୁଲାଇ 31 ସୁଦ୍ଧା ସାରା ଦେଶରେ ମୋବାଇଲ ଫୋନ୍ ବ୍ୟବହାର 116,83,00,000। ମାସକୁ 0.24% ହାରରେ ବଢ଼ୁଛନ୍ତି ଗ୍ରାହକ। ଲ୍ୟାଣ୍ଡଲାଇନ୍ ଉପଭୋକ୍ତା 2,10,00,000। ମାସକୁ 0.97% ହାରରେ କମୁଛନ୍ତି ଉପଭୋକ୍ତା। ଏବେ ମୋବାଇଲ ଆପଣ 50 ଟଙ୍କା ପ୍ଲାନ୍ରୁ ଷ୍ଟାର୍ଟ ହେଇଯାଇଛି ୱିଥ୍ ଅନଲିମିଟେଡ୍ ଟକ୍ ଟାଇମ୍, ସେଥିପାଇଁ ଲୋକ ସେଇଟା ନ ନେଇ କାହିଁ ଏଇଟାକୁ ନେବେ ଏକରେ। ସେଥିପାଇଁ ଲ୍ୟାଣ୍ଡଲାଇନ୍ ଦେଖନ୍ତୁ, ଆପଣ ଏହା ନୁହଁ ଯେ ଖାଲି ଓଡ଼ିଶାରେ କମୁଛି, ଆପଣ ଦେଶ ସାରା ଦେଖନ୍ତୁ, ସବୁ ଷ୍ଟେଟ୍ରେ ମାଇନସ୍ ମାଇନସ୍ରେ ଚାଲିଛି। ଏସବୁ ଭିତରେ ଟ୍ରାଏ ଦେଇଥିବା ଆଉ ଏକ ତଥ୍ୟ ଚିନ୍ତାଜନକ ହେଉଛି, ଓଡ଼ିଶାର 24% ଲୋକଙ୍କ ପାଖରେ ମୋବାଇଲ କିମ୍ବା ଲ୍ୟାଣ୍ଡଲାଇନ୍ ସେବା ଉପଲବ୍ଧ ନାହିଁ। ଜୁଲାଇ ଶେଷ ସୁଦ୍ଧା ଦେଶରେ 90% ଲୋକଙ୍କ ପାଖରେ ଟେଲିଫୋନ୍ ଥିବାବେଳେ ଓଡ଼ିଶାରେ ଏହି ହାର ମାତ୍ର 76%। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ମାନସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।